ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିଜଲ ରହୁଛି କଟକରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ମିନି ବ୍ଲଗକୁ। ସଡନ ଦୁଆରେ ଦେଖିଲି କିଛି ଗ୍ରୋସରୀ ରଖା ହେଇଛି। ଝିଅ କହିଲା ମୁଁ ପରା ବ୍ଲିଙ୍କିଟରୁ ମଗେଇଛି। ଆରାମରେ ଗୋଟି ଗୋଟି କରି ସବୁ କାଢୁଥିଲି, ମନେ ମନେ ଭାରି ଖୁସି ହଉଥିଲି। ଜବରଦସ୍ତ ରସୁଣ ଛୁଙ୍କକୁ ଦେଇ କୋଳଥ ଡାଲିକୁ ଦେଲି ବନେଇ। ଯେହେତୁ ସମସ୍ତଙ୍କର ପ୍ରୋବ୍ଲେମ ଚାଲିଛି ହାର୍ଟ, କିଡନୀ ଆଉ ଲିଭରର, ଶରୀରକୁ ସୁସ୍ଥ ରଖିବା ପାଇଁ କୋଳଥ ଡାଲି ଖାଇବା ନିହାତି ଦରକାର। ତା ସାଙ୍ଗକୁ ବନେଇଛି ଭାତ ଆଉ ପନିର, ତା ସାଙ୍ଗକୁ ବାଇଗଣ ଭଜା। ଖାଇଲେ ଲାଗିବ ବଢିଆ ମଜା। ଆଉ ଡେରି କଣ ପାଇଁ, ଲେଟ୍ସ ଗୋ ଷ୍ଟାର୍ଟ ନାଉ। ଭାତ ଡାଲି ଭଜା ସାଙ୍ଗକୁ କଲରା ଆଚାର, ଗୋଳେଇ ଗୋଳେଇ ଖାଇଲୁ ଖାଇବା ଆମର। ଆଜିର ବ୍ଲଗକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। କଥା ମୁଁ ଦଉଛି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।